ନମସ୍କାର ସାଙ୍ଗମାନେ। ଏଥର ରବିବାରର ସକାଳ ଜଳଖିଆ ଦେଖନ୍ତୁ, ପୁରୀ, ଗାରି ଆଉ ଇଡ଼ଲି, ଚଣା ତରକାରୀ। ଏତେ ସବୁ ଆଇଟମ୍ ତ ମୁଁ ଘରେ ନିଶ୍ଚୟ କରିପାରିବିନି, ବାହାରୁ ହିଁ ଅଣା ହେଇଛି। ଜଳଖିଆ ଖାଇକି ଆମେ ଚାଲିଲୁ ତିନି ଜଣ ଯାକ ବାହାରକୁ ମାର୍କେଟିଂ ପାଇଁ। ସାନୁ ଏଠି ଖେଳିଲା ଟାଇମ୍ରେ ମୁଁ ମୋର ଜିନିଷପତ୍ର ବାଛା ବାଛି କରିଦେଇଥିଲି ଆଉ ପାପା କିଣିଲା ଟାଇମ୍ରେ ତାର ଆମେ ଦୁଇ ଜଣ ଏଠି ବୁଲି ଟିକେ ଦେଖିଦେଉଥିଲୁ ଆଉ ଫଟୋ ଉଠାଉଥିଲୁ। ଏତେ ସବୁ ବୁଲାବୁଲି ପରେ ଶୋଷରେ ମୋ ତଣ୍ଟି ଶୁଖି ଯାଉଥିଲା। ପାଖରେ ଥିବା ଗୋଟେ କଫି ସପ୍କୁ ଚାଲିଗଲୁ ଆଉ ସେଠି ପ୍ଲେନ୍ ଲସି ଆଉ ମୋଜିଟୋ ଅର୍ଡ଼ର ଦେଇ ଅପେକ୍ଷାରେ ତାର ବସି ଯାଇଥିଲୁ। ସାନୁ ଯେହେତୁ ଷ୍ଟ୍ରରେ ପିଇ ପାରିଲାନି, ତା ପାଇଁ ଗୋଟେ ସ୍ପୁନ୍ ଅର୍ଡ଼ର କରି ତାକୁ ମଧ୍ୟ ଆମେ ପିଆଇ ଦେଇଥିଲୁ ଟିକେ। ଆରେ, ଏତିକିରେ କ'ଣ ସରୁଛି? ଯେହେତୁ ସପ୍ତାହଟା ସାରା ଘର ଖାଇବା ଖାଇ ଖାଇ ବୋର୍ ହେଇଯାଇଥିଲୁ, ପେଟ କହୁଥିଲା, ଚାଲ ଆଜି ସଣ୍ଡେଟା ପୁରା ବାହାରେ ହିଁ ଖାଇବା। ତେଣୁ ନେକ୍ସଟ ଆମେ ଚାଲିଲୁ ଆଉ ଗୋଟେ ରେଷ୍ଟୁରାଣ୍ଟକୁ। ବାହାରେ ଖାଇଦେଲେ ମୋର ବି ଟିକେ କାମ କମିଯିବ ନା, ଆଉ ରୋଷେଇ କରିବାକୁ ପଡ଼ିବନି। ଏତେ ଝିଞ୍ଝଟ କ'ଣ ଯେ? ସ୍ୱାମୀ ଏଠି ଖାଇବା ଅର୍ଡ଼ର ଦେଲା ଭିତରେ ଆମେ ମା ଝିଅ ସାନୁ ଯେଉଁ ଆଣିଥିଲା ନୂଆ ବଲ୍ଟା, ସେଇଟା ଧରିକି ଖେଳିବା ଷ୍ଟାର୍ଟ କରିଦେଇଥିଲୁ। ବହୁ ସମୟର ଅପେକ୍ଷାର ଅନ୍ତ ପରେ ଆସିଲା ଆମର, ଦେଖନ୍ତୁ, ଖାଇବା। ଡାଲ ଫ୍ରାଏ, ଷ୍ଟିମ୍ଡ ରାଇସ୍, ମାଛ ତରକାରୀ ଆଉ ଚିକେନ୍। କିନ୍ତୁ ଏତିକିରେ ଆମ ପେଟ କ'ଣ ପୁରୁଛି? ତାପରେ ପୁଣି ଆମେ ମଗେଇ ଦେଇଥିଲୁ ବଟର୍ ନାନ୍। ଆରେ, ଗୋଟେ ଦିନରେ ଏକା ସାଙ୍ଗରେ କେତେ ଖାଇବା ଖାଇଯିବୁ ମ? ସେଥିପାଇଁ ଏତିକି ଖାଇବା ପରେ ଘରକୁ କରିଥିଲୁ ରିଟର୍ଣ୍ଣ ଆଉ ସେଠି ନେଲୁ ବିଶ୍ରାମ। ଯେହେତୁ ଘରେ ଗୋଟେ ଛୋଟ ପିଲା ରହୁଛି ସାନୁ, ସେଥିପାଇଁ ମୋର ଭିଡ଼ିଓ ଆସିବାରେ ଟିକେ ବିଳମ୍ବ ହେଇଯାଉଛି। ଆପଣମାନେ କିନ୍ତୁ ନିଶ୍ଚୟ ଦେଖିବେ ଆଉ ମୋ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।